আজি আমি যাহা বিষয়রে আলোচনা স্পেস যাহা যা র এক স্পেস যাহা মতে যা মতে অনুমতি দি কলু কহিলু যে এক অথর্নোমা আধার সেট অছি। যা আমে এই আঙ্গুলার ব্রাকেট দ্বারা সূচিত করে থাকে যায় এহা। ଆଭ୍ୟନ୍ତରୀଣ ଉତ୍ପାଦକୁ ମାନିଥାଏ ଡେଲ୍ଟା କ୍ରୋନେକର ଡେଲ୍ଟା ଏବଂ ଆମର ମଧ୍ୟ ଏହି ବାହ୍ୟ ପ୍ରଡ଼କ୍ଟ ଥିଲା ଏହି ବାହ୍ୟ ଉତ୍ପାଦର ପ୍ରତ୍ୟେକଟି ହେଉଛି ପ୍ରୋଜେକ୍ସନ୍ ଅପରେଟର ସମସ୍ତ ପ୍ରୋଜେକ୍ସନ୍ ଅପରେଟରଙ୍କ ଉପରେ ରାଶି ଯାହା ଏକ ପରିଚୟ ମାଟ୍ରିକ୍ସ କିମ୍ବା ଆଇଡେଣ୍ଟି ଅପରେଟର ଭାବରେ ଯୋଗ କରିବା ଉଚିତ ଠିକ୍ ସମସ୍ତେ ମୋ ସାଥିରେ ଅଛନ୍ତି ଆମେ ଶେଷ ଲେକ୍ଚରରେ ଏହା କରିଥିଲୁ ତେଣୁ ତାହା ହେଉଛି ଅଥର୍ନୋମାଲ୍ ଆଧାର ସେଟ୍ ଯାହା ଏହି ଦୁଇଟି ମାନଦଣ୍ଡକୁ ମାନିବାକୁ ପଡ଼ିବ ପ୍ରଥମଟି ହେଉଛି ଅର୍ଥୋଗୋନାଲିଟି କଣ୍ଡିସନ୍ ବା ଅଥର୍ନୋର୍ମାଲିଟି କଣ୍ଡିସନ୍ ଦ୍ୱିତୀୟଟିକୁ ସମ୍ପୂର୍ଣ୍ଣତା କଣ୍ଡିସନ୍ ଭାବରେ କୁହାଯାଏ ତେଣୁ ଏହିପରି ଏକ ଭେତର ସ୍ପେସ୍ରେ ଯେକୌଣସି ଷ୍ଟେଟ୍ ଏହାକୁ ଆଧାରରେ ସେଟ୍ ଷ୍ଟେଟସ୍ ଅନୁଯାୟୀ ପୁନଃ ଲିଖନ କରିବାକୁ ସମର୍ଥ ହେବା ଉଚିତ ଏବଂ ଜେନେରାଲ୍ରେ ଜଟିଳ କୋଏଫିସିଏଣ୍ଟ ସେମିତି ଏହା ଜଟିଳ ଜଟିଳ ଭେଟର ସ୍ପେସ୍ ଏବଂ ସିଏମ୍ ହେଉଛି କୋଏଫିସିଏଣ୍ଟ ଏବଂ ଆପଣ ଏବଂ ଉଭୟ ପାର୍ଶ୍ୱରେ ଭିତରର ଉତ୍ପାଦ ଗ୍ରହଣ କରି ଅର୍ଥୋଗୋନାଲିଟି କଣ୍ଡିସନ୍କୁ ପ୍ରୟୋଗ କରି ସିଏମ୍ କ'ଣ ତାହା ସ୍ଥିର କରନ୍ତୁ ମନେକର ମୁଁ ପିଏସ୍ୱାଇ ଏବଂ ଫାଏଆଇସିନ୍ ସହିତ ଆଭ୍ୟନ୍ତରୀଣ ପ୍ରଡ଼କ୍ଟ ଗ୍ରହଣ କରିବା ଏକ କନଷ୍ଟାଣ୍ଟ ଅଟେ ପିଏସ୍ୱାଇନ୍ ଏନ୍ସିନ୍ ଫାଏ ଏନ୍ ଉପରେ ସମେସନ୍ ହେବ ଯଦି ମୁଁ ଆଭ୍ୟନ୍ତରୀଣ ପ୍ରଡ଼କ୍ଟ ଫାଏ ଆଇକୁ ପି ଏସ୍ ୱାଇ ସହିତ ନେଇଥାଏ ଏହା ଏନ୍ ସିଏନ୍ ଫାଇ ଏନ୍ ଉପରେ ସମେସନ୍ ସହିତ ଫାଏ ଆଇ ଅଟେ ଏବଂ ମୁଁ ବାହାରେ ଏନ୍ ଉପରେ ସମେସନ୍ ବାହାର କରିପାରିବି ଏବଂ ସେମି ନେଇପାରେ ମଧ୍ୟ ଏହା ମଧ୍ୟ ଏକ ଗୁଣ ଆଭ୍ୟନ୍ତୀଣ ଭେକ୍ଟର ସ୍ପେସ୍ ମୁଁ ସିଏନ୍ ବାହାର କରିପାରିବି ଏବଂ ଫାଏ ଏନ୍ ସହିତ ତୁମର ଫାଏ ଆଇ ରହିବ ଏହା କ'ଣ ଏହା ହେଉଛି ଅର୍ଥୋନର୍ମାଲିଟି କଣ୍ଡିସନ୍ ଆପଣଙ୍କୁ ଏକ ଡେଲ୍ଟା ଏନ୍ ଦେବ ତେଣୁ ଯେତେବେଳେ

ଏହା ଠିକ୍ ଅଛି କି ଏହି ପ୍ରତ୍ୟେକ କୋଏଫିସିଏଣ୍ଟ ରାଜ୍ୟଗୁଡ଼ିକର ସୁପରପୋଜିସନ୍ ଯେଉଁଠାରେ ଫାଇଏନ୍ ହେଉଛି ଆଧାର ଷ୍ଟେଟ୍ ଆଧାର ସ୍ଥିତି ସହିତ ସେହି ରାଜ୍ୟର ଆଭ୍ୟନ୍ତରୀଣ ପ୍ରଡ଼କ୍ଟକୁ ନେଇ କୋଏଫିସିଏଣ୍ଟ ସିଏନ୍ ନିର୍ଣ୍ଣୟ କରାଯାଇପାରେ ତୁମେ ତୁମର ଭେତର ଚାହୁଁଛ ଯେପରି ଆଦର୍ଶ ଫାଇନାଇଟ୍ ଅଟେ ଯାହାର ଅର୍ଥ ହେଉଛି ପ୍ରତ୍ୟେକ ସେଟ୍ ପ୍ରତ୍ୟେକ ଭେତର ଯାହା ଆମେ ଲେଖୁ ଏଠାରେ ସଂଖ୍ୟାଗୁଡ଼ିକର କ୍ରମ କିମ୍ବା ଏଠାରେ ସ୍କାଲାର କ୍ରମ ସହିତ ଜଡ଼ିତ ଅଛି ଏବଂ ସ୍କାଲାରର ସ୍କାଲାର ସେଟ୍ ଏହି ମାନଦଣ୍ଡକୁ ପୂରଣ କରିବା ଉଚିତ ଯାହାକୁ ଏକ ସ୍କୋୟାର ସମୃଦ୍ଧ କ୍ରମ କୁହାଯାଏ ଏବଂ ଯେଉଁ ରାଜ୍ୟଗୁଡ଼ିକ ଏପରି ଏକ ଭେତର ସ୍ପେସ୍ରେ ଲେଖା ହୋଇଛି ଯେଉଁଠାରେ ଆମର ଏହି ସ୍କୋୟାର ସଂକ୍ଷିପ୍ତ କ୍ରମ ଥିଲା ଯାହାକୁ ଆମେ ସିଏମ୍ ଦ୍ୱାରା ସୂଚିତ କରିସାରିଛୁ ଯାହାକୁ ଆମେ ଛୋଟ ଏଲ୍ ଦୁଇଟି ଦ୍ୱାରା ସୂଚିତ କରିଛୁ ତେଣୁ ଛୋଟ ଏଲ୍ ଦୁଇଟି ଇଚ୍ଛା ହେଉଛି ଭେକ୍ଟର ସ୍ପେସ୍ ଯାହା ସମସ୍ତ ସମ୍ଭାବ୍ୟ ଷ୍ଟେଟ୍ ପିଏସ୍ଆଇ ଗଠନ କରେ ସିଏମ୍ ଏହି ମାନଦଣ୍ଡକୁ ସନ୍ତୁଷ୍ଟ କରେ କିମ୍ବା ଆଦର୍ଶ ଫାଇନାଇଟ୍ ଅଟେ ତେବେ ତୁମେ ଏହି ଭେକ୍ଟର ସ୍ପେସ୍କୁ ରାଣ୍ଡମ୍ ବୋଲି କହିଥାଅ ଏହା ହେଉଛି ଆଧାର ସ୍ଥିତିର ପୃଥକ ସେଟ୍ ଏବଂ ଧୀରେ ଧୀରେ ଏକ କ୍ରମାଗତ ସେଟ୍ ଗଣନାଯୋଗ୍ୟ ଅଗଣିତ ଏବଂ ଇତ୍ୟାଦିରେ ଆସିବ ସାହିତ୍ୟରେ ସି ଏମ୍ ଯାହାକି ଫାଇ ଏନ୍ ରେ ଷ୍ଟେଟ୍ ଖୋଜିବାର ପ୍ରୋବିଲିଟି ଖୋଜୁଛି ଯାହାଦ୍ୱାରା ସିଏମ୍ ଯାହାକୁ ଆମେ ଏକ ସମ୍ଭାବ୍ୟତା ପ୍ରଶସ୍ତତା ଏବଂ ମୋର ସିଏମ୍ ସ୍କୋୟାର୍ ବୋଲି କହିଥାଉ ଯାହାକୁ ଷ୍ଟେଟ୍ ଖୋଜିବାର ସମ୍ଭାବନା କୁହାଯାଏ ଏବଂ ୱେବ୍ ଫଙ୍କସନ୍ ଫର୍ମାଲିଜିଙ୍ଗ ଏହାକୁ ତୁମ ପାଇଁ ଡାଇରାକ୍ଟ ନୋଟେସନରେ ପୁନଃ ଲିଖନ चेष्टा के फाएम सहित पिएसआई र भितर प्रडक्टको नमकु कम्पोनेन्ट पाच्छाधीन स्टेट पिएसआई पा प्रोबािट प्रशस्तता कन् यहाँ एक भेटरस्पेस आधार सेट्रेक उपदान जास् तेणु आप आधार रे, એક કંપોનન્ટ દ્વારા સ્ટેટ ઇચ્છાધીન રાજ્ય આભ્યંતરણ પ્રડક્ટ ખોજુચ્છા આપણું સીએમ થાય તણુ સેમી જ્યાંકુ આમે સંભાવ્યતા પ્રશસ્તતા મોડ સેમી સ્કર দ্বারা প্রোবাবিলিটি দিয়া উচিত যা আমি সম্ভাব্যতা বলে কিন্তু যদি আপনার প্রোবাবিলিটি ভাবাষিত করা আপনার নিশ্চিত করা পড়বে যে নর্মালাইজ স্টেট রে প্রোবাবিলিটি অগ করা উচিত যা দ্বারা আপনার এক ফাইনাই আপনার নর্মালাইজ করে পারে এবং সেই প্রত্যেক স্বাভাবিক যা মো এখানে এখানে মোট স্কডি ପିଏସ୍ଆଇ ସ୍ୱାଭାବିକ ହୁଏ ତେବେ ଆପଣ ସେମାନଙ୍କୁ ପ୍ରୋବାବିଲିଟି ବୋଲି କହିପାରିବେ ତେଣୁ ଏହିପରି ଏକ ଭେଟର ସ୍ପେସ୍ ଯାହାକୁ ଆମେ ଏଲ୍ ଦ୍ୱାରା ସୂଚିତ କରିଥାଉ ଏବଂ ସେମାନେ ସ୍କୋୟାର ସମର୍ପିତ କ୍ରମର ଏକ ସେଟ୍ ଅନ୍ତର୍ଭୁକ୍ତ କରନ୍ତି ପ୍ରତ୍ୟେକ ଭେଟର ପାଇଁ ତୁମର ଜଟିଳ ସ୍କାଲାରର ଏକ କ୍ରମ ଅଛି ସେହିପରି ଷ୍ଟେ ପିଏସ୍ଆଇ ଲେଖିପାରେ କିମ୍ବା ଆପଣ ସଂଖ୍ୟାଗୁଡ଼ିକର କ୍ରମର ସେଟ୍ ଦେଇପାରିବେ ଠିକ୍ ଅଛି ଏବଂ ତାପରେ ଆମେ ମଧ୍ୟ ଅପରେଟରକୁ ଯାଇଥିଲୁ ଏହା ସ୍ପଷ୍ଟ କି ସ୍ାଇଡ୍ଗୁଡ଼ିକ ଏବଂ ଆପଣଙ୍କ ସମସ୍ତଙ୍କ ପାଇଁ ସ୍ପଷ୍ଟ ତାପରେ ଆମେ ଅପରେଟରକୁ ଯାଇଥିଲୁ ଯେପରି ଆଧାର ଯେକୌଣସି ଷ୍ଟେଟ୍ ଆଧାର ଟର୍ମକୁ ବିସ୍ତାର କରାଯାଇପାରିବ ଆମେ ମଧ୍ୟ ଏହି ଅପରେଟର ଦେଇ ଗଲୁ ଯାହା କିଛି କୋଏଫେସିଏଣ୍ଟ ସହିତ ଆଧାର ଷ୍ଟେଟ୍ଗୁଡ଼ିକର ବାହ୍ୟ ପ୍ରଡ଼କ୍ଟ ଅନୁଯାୟୀ ପୁନଃଲିଖନ ହୋଇପାରିବ ଫାଏ ଏମ୍ ଏବଂ ଫାଏ ଏମ୍ ମଧ୍ୟରେ ଅପରେଟରର ମାଟ୍ରିକ୍ସ ଏଲିମେଣ୍ଟ ଭାବରେ ଓ ଏନ୍ଏମ୍ କିପରି ଲେଖିବେ ଆମେ ମଧ୍ୟ ଦେଖିଲୁ ଏହା ହେଉଛି ଶେଷ ବକ୍ତବ୍ୟରେ ଏହା ଠିକ ଠିକ୍ ଅଛି ତେଣୁ ଆଗକୁ ବଢ଼ିବା ପାଇଁ ମୁଁ ଇଜେନଭାଲ୍ୟୁସ୍ ବିଷୟରେ ପାସ୍ ଭାବରେ ଉଲ୍ଲେଖ କରିଛି ଏବଂ ମୋତେ ଏହାକୁ ଏଠାରେ ରଖିବାକୁ ଦିଅ ଅପରେଟର ଓ ଲିନିୟର୍ ଭେତର ସ୍ପେସ୍ରେ ଭେତର ଉପରେ କାର୍ଯ୍ୟ କରେ ଧରାଯାଉ ଅପରେଟର ଏକ ଇଚ୍ଛାଧୀନ ଷ୍ଟେଟ୍ ପିଏସ୍ଆଇ लाम्बडा टाइम पिएसआई अटे एही समीकरण कहाँ कु यहाँ एक इजेन इजेनभाल्यु समीकरण जदि तुमर अघि तुमे देख्रिक्स प्रतिनिधित्व सहित एक फाइनाइट डाइमेन्सनाल भेतर स्पेस भावे स्तम्भ भेतरे କିଛି ଥର ଦେବା ପାଇଁ ଏକ ସ୍ତମ୍ଭ ଭେଟରରେ କାର୍ଯ୍ୟ କରୁଥିବା ଏକ ମାଟ୍ରିକ୍ସ ନେଇଥାନ୍ତ ତା'ପରେ ଏହା ଏକ ଇଜେନଭାଲ୍ ସମୀକରଣ ସମାନ କଲମ ଭେଟର ତେଣୁ ଏହି ସମୀକରଣ ଯାହା ଏଠାରେ କମ୍ପାତ ଭାବରେ ଲେଖିଛି ଏକ ଇଜେନୋଭାଲ୍ୟୁ ସମୀକରଣ ଇଜେନଭାଲ୍ୟୁ କ'ଣ ଲାମ୍ବଡ଼ା ହେଉଛି ଇଜେନଭାଲ୍ୟୁ ତେଣୁ ଷ୍ଟେଟ୍ ପିଏସ୍ଆଇ କୁ ଅପରେଟର ଓର ଏକ ଇଜେନଷ୍ଟେଟ୍ ମଧ୍ୟ କୁହାଯାଏ ତେଣୁ ଯଦି ଆପଣ ମନମୁଖୀ ଅବସ୍ଥା ନିଅନ୍ତି ଯାହା ଏହି ଅପରେଟରର ইজেন্টেত নুহে তেবে জেনেরা যদি আপনংকর

ଷ୍ଟେଟ୍ ଲେଖିଛୁ ଠିକ୍ ଦୁଆଲ୍ ଭେତର ସ୍ପେସ୍ରେ ଆମେ ଏହି କେଟ୍ ପାଇଁ ନୋଟେସନ୍ ଲେଖିବାକୁ ଚାହୁଁ ଏହି ସମୀକରଣ ସହିତ କ'ଣ ହୁଏ ଏହି ସମୀକରଣରେ କ'ଣ ହେବ ତେଣୁ ସମୀକରଣ ଲେଖାଯାଇପାରିବ ଯେହେତୁ ଆପଣ କମ୍ପଲେକ୍ସ କଂଜୁଗେଟ୍ ଲେଖିପାରିବେ ଏବଂ ଟ୍ରାନ୍ସପୋଜ କରିପାରିବେ ଯାହାକୁ ଆପଣ ଏହାକୁ ମାଟ୍ରିସସ୍ରେ ଦଗର ବୋଲି କହିପାରିବେ ଏବଂ ଏହା ରୋ ଭେତରରେ କାର୍ଯ୍ୟ କରିବ ଏବଂ ଆପଣଙ୍କୁ ଏକ ନୂତନ ରୋ ଭିତର ଦେବ ଯାହାକି ପିଏସ୍ଆଇ କୁ ଡୁଆଲ ଷ୍ଟେଟ୍ ତେଣୁ ଯେତେବେଳେ ଆପଣ ଡୁଆଲ୍ ସ୍ପେସ୍ କୁ ଯାଆନ୍ତି ଅପରେଟର ଓ ଡେଗର ଅପରେଟର ହୋଇଯିବ ତେଣୁ ଏହି ଦୁଇଟି ଷ୍ଟେଟ୍ ସମ୍ପତ୍ତିର ଆଭ୍ୟନ୍ତରୀଣ ପ୍ରଡ଼କ୍ଟ ଭିତର ଦ୍ରବ୍ୟର ସମ୍ପତ୍ତି କ'ଣ ଯଦି ଆପଣଙ୍କର ଏକ ଚି ଏବଂ ଏକ୍ସ ଥାଏ ତେବେ ଏହା ହେବା ଆବଶ୍ୟକ ଯଦି ତୁମର ଚି ଉପରେ ମୋତେ ଏକ ଏକ୍ସ ଅପରେଟର ଅଛି ଠିକ୍ ଅଛି ତେଣୁ ମୁଁ ଚିରେ ଓ ଅପରେଟର ସହିତ ଏକ ଆଲଫା ଲେଖିବାକୁ ଚେଷ୍ଟା କରିପାରିବି ଓ ଅପରେଟର ଏବଂ ତାପରେ ଆଲୋଫା ସହିତ ଏହା କ'ଣ ହେବ ତେଣୁ ଥରେ ମୁଁ ଏହି ମଧ୍ୟବର୍ତ୍ତୀ ସମୀକରଣ ଲେଖେ ଏବଂ ଏହି ଆଭ୍ୟନ୍ତରୀଣ ପ୍ରଡ଼କ ସ୍ଥିତିକୁ ବ୍ୟବହାର କରେ ତୁମେ ଦେଖାଇ ପାରିବ ଯେ ଏହାକୁ ଏହାକୁ ମାଟ୍ରିକ୍ସ ଏଲିମେଣ୍ଟ କୁହାଯାଏ ଆଲୋଫା ଏବଂ ଏକ୍ସଆଇ ଷ୍ଟେଟ୍ ମଧ୍ୟରେ ମାଟ୍ରିକ୍ସ ଏଲିମେଣ୍ଟ ଏବଂ ଯଦି ତୁମେ ରୋ ବଦଳାଇବ ତେବେ ଏହି ମାଟ୍ରିକ୍ସ ଏଲିମେଣ୍ଟ ଏବଂ କଲମକୁ ଆପଣ କମ୍ପଲେକ୍ସ କଂଜୁଗେଟ୍ ଏବଂ ତ୍ରାନ୍ସପୋଜ୍ ମଧ୍ୟ ନେବାକୁ ପଡ଼ିବ ସେହି ଅପରେସନ୍ କ'ଣ ଆଡୋଜଣ୍ଟ ଅପରେସନ୍ କୁହାଯାଏ ଠିକ୍ ଏହା ଏକ ସଂଯୋଜକ ଅପରେଟର ଏହା ଏକ ଜଟିଳ ଭେତର ସ୍ପେସ୍ ହୋଇପାରେ ତେଣୁ ଆପଣଙ୍କୁ ଏହି ଫଳାଫଳର କମ୍ପଲେକ୍ସ କଂଜୁଗେଟ୍ ନେବାକୁ ପଡ଼ିବ ତେଣୁ ଏହା ହେଉଛି କିଛି ଯାହା ଭିତରର ପ୍ରଡ଼କ୍ଟ ସମ୍ପତ୍ତି ତୁମ ଉପରେ ବାଧ୍ୟ କରେ ଯାହା ପ୍ରତ୍ୟେକ ଅପରେଟର ଯାହାକୁ ତୁମେ ବିବେଚନା କର ଯାହା ଲିନିୟର ଭେଟର ସ୍ପେସ୍ରେ ଭେଟର ଉପରେ କାର୍ଯ୍ୟ କରେ ଏହାକୁ ଏହି ସମ୍ପତ୍ତିରେ ମାନିବାକୁ ପଡ଼ିବ ତେଣୁ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମେ ଚାହୁଁ ଯଦିଓ ମ୍ୟାଥମେଟିକାଲି ଭାବରେ ଆମେ ଏହାକୁ ଅପରେଟର ବୋଲି କହିଥାଉ ଯାହାକୁ ଆମେ ଶାରୀରିକ ପର୍ଯ୍ୟବେକ୍ଷଣକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁ କେତେକ ପର୍ଯ୍ୟବେକ୍ଷଣକାରୀ ହେଉଛି କଣିକାର ପୋଜିସନ୍ କ'ଣ ପାର୍ଟିକଲ୍ର ମୋମେଣ୍ଟମ୍ କ'ଣ ତୁମେ ସେଗୁଡ଼ିକର କାର୍ଯ୍ୟ ମଧ୍ୟ କରିପାରିବ ଯେପରି ତୁମେ କଣିକାର ଆଙ୍ଗୁଲାର୍ ମୋମେଣ୍ଟମ୍ কণিকার সপি স্লাস এনার্জি পার্টিকল কাινεটি এনার্জি জানিছ তুমি জানিছ সমস্ত প্রকারৰ জিনিষ সব পৰ্যবেক্ষণযোগ্য পার্টিকল হ্যারেনফেষ্টৰ থিওৰমৰ কাινεটি এনার্জি যদি তুমি মনে ৰখিব 100 পেকিছন ভ্যালু তোমাৰ ক্লাছিকাল ফলাফল পৰি আচৰণ কৰিব উচিত জাহাৰ অর্থ শাস্ত্ৰীয় ফলাফল জেতে বেলে তুমি অধ্যয়ন কৰ তুমি সর্বদা কিউ ৰিয়েল ভ্যালু পাইছ ঠিক তুমি কদাপি জটিল মূল্য পাই নাহ ତେଣୁ ଆମେ ଆଶା କରୁ ଯେ ଅତି କମରେ ଆଶା ମୂଲ୍ୟଗୁଡ଼ିକ କୌଣସି ଅପରେଟରଙ୍କ ପାଇଁ ନୁହେଁ ବରଂ ଅପରେଟରମାନଙ୍କ ପାଇଁ ହେବ ଯାହା ଭୌତିକ ସିଷ୍ଟମରେ ପର୍ଯ୍ୟବେକ୍ଷଣକାରୀଙ୍କ ସହିତ ମ୍ୟାପ୍ ହୋଇପାରିବ ତୁମେ ଚାହୁଁଛ ସେହି ଆଶା ମୂଲ୍ୟଗୁଡ଼ିକ ରିଅଲ୍ ହେଉ ଏହା ଏକ ଜିନିଷ ଯାହାକୁ ତୁମକୁ ମନେ ରଖିବାକୁ ପଡ଼ିବ ତେଣୁ ଅପରେଟରମାନଙ୍କ ପାଇଁ ପର୍ଯ୍ୟବେକ୍ଷଣଯୋଗ୍ୟ ଆଶା ମୂଲ୍ୟଗୁଡ଼ିକ ଅପରେଟର ଗୁଡ଼ିକ ରିଅଲ୍ ପରିମାଣ ହେବା ଆବଶ୍ୟକ ତେଣୁ ଧରାଯାଉ ତୁମେ ଇଜେନ ଭାଲ୍ୟୁ ସମୀକରଣ ନିଅ ଯାହା ଆମର ଫାଏ ଥିଲା ଲାମ୍ବଡ଼ା ଟାଇମ୍ ପିଏସ୍ଆଇ ଥିଲା ଏବଂ ସ୍ୱାଭାବିକ ହେବା ପାଇଁ ଷ୍ଟେଟ୍ ପିଏସ୍ଆଇ ବ୍ୟବହାର କର ତେବେ ଏହି ଏକ୍ସପେକ୍ଟେସନ୍ ଭାଲ୍ୟୁ ଯାହା ଏକ ନିର୍ଦ୍ଦିଷ୍ଟ ପିଏସ୍ଆଇରେ ଷ୍ଟେଟ୍ ପ୍ରସ୍ତୁତ ବୋଲି ଅନୁମାନ କରିବା ସହିତ ସମାନ ତୁମେ ଦେଇଥିବା ଭୌତିକ ସିଷ୍ଟମ୍ ଷ୍ଟେଟ୍ ପିଏସ୍ଆଇରେ ଅଛି किछि अपरेटर एक्सपेक्टेसन भाल्यु अपरेटरको पर्यवेक्षणय दियो तुमे यु एक पोजिसन अपरेटर मोमेंटम अपरेटर भाबरे ग्रहण करि गरिपार केवल एक प्रकार अभिधान रखिबा अभियान रके सही एक्सपेक्टेशन भाल्यु हेउछि जदि एहा पीएसआई रे प्रस्तुत हे तेबे अनुष्ठानिक भाबरे आभ्यन्तर ପ୍ରଡ଼କ୍ଟ କିମ୍ବା ଅପରେଟରର ମାଟ୍ରିକ୍ସ ଏଲିମେଣ୍ଟ ଭାବରେ ଷ୍ଟେଟ୍ ପିଏସ୍ଆଇ ଭାବରେ ଲେଖାଯିବ ଏବଂ ମୁଁ କେବଳ ଆପଣଙ୍କୁ ଏହି ସମ୍ପତ୍ତି ବିଷୟରେ କହୁଥିଲି ଯେ ଯଦି ଆପଣ କେଟ୍ ଏବଂ ବ୍ରାକୁ ଅଦଳବଦଳ କରନ୍ତି ବ୍ରା ଷ୍ଟେଟ୍ ସହିତ ଷ୍ଟେଟ୍ କେଟ୍ ଷ୍ଟେଟ୍ ତୁମକୁ କ'ଣ କରିବାକୁ ପଡ଼ିବ ଉଭୟ ଏହାକୁ ସମାନ ଥିବାରୁ ଏହାକୁ କରିବାକୁ ହେବ ତେଣୁ ବାସ୍ତବରେ ଆଲୋଫା ଏବଂ ଏଚ୍ଆଇ ଯାହା ମୋର ଆଲୋଫା ଏବଂ ଚି ସମାନ ଥିଲା କିନ୍ତୁ ଓ ଓ ଡେଗର ହୋଇଯାଏ ଏବଂ ଆପଣଙ୍କୁ ଏକ କମ୍ପଲେକ୍ସ କଞ୍ଜୁଗେଟ୍ କରିବାକୁ ପଡ଼ିବ ତେଣୁ ମୁଁ ଏଠାରେ ଯାହା ଦେଖାଉଥିଲି ଧରାଯାଉ ମୁଁ ସାଏ ଓ ଫାଏ ଲେଖିବାକୁ ଚାହୁଁଛି ଯାହା ହେବ ଏବଂ ଯଦି ଆପଣ ମଧ୍ୟ ଜିଦ୍ ଧରିଛନ୍ତି ଯେ କୌଣସି ଅପରେଟର୍ ଲାମ୍ବଡ଼ା ପାଇଁ ଲାମ୍ବଡ଼ା ଟାଇମ୍ ପିସି ଜଟିଳ ହୋଇପାରେ ତେଣୁ ଯଦି ମୁଁ ଓ ଖଞ୍ଜା ଉପରେ କେଉଁ ପିସି ଲେଖିବାକୁ ଚାହେଁ ତେବେ ଏହା ପିଏସ୍ଆଇ ଉପରେ ଲାମ୍ବଡ଼ା ତାରକା ସାଧାରଣତଃ ଲାମ୍ବଡ଼ା ଯଦି ଏହା ମ୍ୟାପ୍ ହୋଇଯାଏ କିମ୍ବା ପର୍ଯ୍ୟବେକ୍ଷଣଯୋଗ୍ୟ ଲମ୍ବଡ଼ା ଜେନେରାଲ ଜଟିଳ ନଥାଏ କିନ୍ତୁ ଏହି ସର୍ତ୍ତଗୁଡ଼ିକ ଏହି କଣ୍ଡିସନ୍ ଯାହା ଲେଖିଛି ତାହା ଆପଣଙ୍କୁ କହିଥାଏ ଯେ ଏହା ପିଏସ୍ଆଇ ଉପରେ ଲାମ୍ବଡ଼ା ଓ ହେଉଛି ଲାମ୍ବଡ଼ା ଏବଂ ଏହି ସର୍ତ୍ତ ଆପଣଙ୍କୁ ଏହା ଲମ୍ବଡ଼ା ଷ୍ଟାର ବୋଲି କହିଥାଏ ତେଣୁ ଆଶା ମୂଲ୍ୟ ଯାହା ତୁମେ ଶକ୍ତି ପାଇବ ଯେ ଭିତରର ପ୍ରଡ଼କ ସମ୍ପତ୍ତି ବାହିନୀ ଯାହା ଲାମ୍ବଡ଼ା ଲାମ୍ବଡ଼ା ତାରକା ସହିତ ସମାନ ହେବା ଆବଶ୍ୟକ ତେଣୁ ଏହା ହେଉଛି ଏକ ଜିନିଷ ଯାହାକୁ ଆମେ ସେଠାରେ କିଛି ଛୋଟ ଜିନିଷ ଯୋଗାଇ ଦେଉ ଯାହା ମୁଁ ଏଠାରେ ହରାଇଲି ଏହି ଦୁଇଟି ଗୋଟିଏ ଦେଖାଯାଉଛି ଏବଂ ଏକ ଅପରେଟର ସମୀକରଣ ଭାବରେ ସମାନ ଭାବରେ ପ୍ରଦାନ କରାଯାଇଛି ଆପଣ ମଧ୍ୟ ଏହି ଓ ଅପରେଟରକୁ ରଖିବାରେ ସକ୍ଷମ ହେବା ଉଚିତ ତେଣୁ ଏହା ହିଁ ହେବ ତେଣୁ ଏହା ଆମକୁ କହିଥାଏ ଯେ ଏହା ଶାରୀରିକ ପର୍ଯ୍ୟବେକ୍ଷଣକାରୀ କ୍ୱାଣ୍ଟମ୍ ସିଷ୍ଟମରେ କ୍ୱାଣ୍ଟମ୍ ମେକାନିକ୍ସରେ ଭୌତିକ ପର୍ଯ୍ୟବେକ୍ଷଣକାରୀ ପାଇଁ ରିୟଲିଜେନଭାଲ୍ୟୁ ସ୍ୱ ଡଙ୍ଗର ସହିତ ଓ ସମାନ ହେବ ତେଣୁ ଏହାକୁ ଆମେ ଏକ ହର୍ମିଟିଆନ୍ ଅପରେଟର ବୋଲି କହିଥାଉ ବର୍ତ୍ତମାନ ଧୀରେ ଧୀରେ ପରିଚିତ ସ୍କୋୟାର୍ ଇଣ୍ଟିଗ୍ରେବଲ୍ ଫଙ୍କସନ୍କୁ ଯାଉଛି ଯାହା ମୁଁ କାର୍ଯ୍ୟଗୁଡ଼ିକ ପ୍ରସଙ୍ଗରେ ପ୍ରଥମ ସପ୍ତାହ ମଧ୍ୟରେ କରିସାରିଛି মু ভাবিলি মোতে কিছাই অতবাহিত করা পড়ব কারণ তুমি স্বাদ পলিনোমি স্বাদে হারমোনিক কোসিলেটর এহি, হরমাইড পলিনোমিয়াল করছু এবং তাপরে আমে হাইড্রোজেন আটমুক্ত যা আমি দেখিবা আরম্ভ করিবা। এবং মু ভাবিলি তুমি এই পলিনোমিগুড় অনুভব পাইবা পাইবিত পলিনোমিয়াল সেট মধ্যে ভেতর স্পেস ধরা যাও মু। এই হর্মিট পলিনোমিয়াল নেই এই সমস্ত পলিনোমিয়াল পলিনোমিসর সংগ্রহ এক ইনফাইনাইট আধার সেট গণনা যোগ্য অটে এবং এই হর্মাই পলিনোমি অনুযায়ী আপন। যে যেকৌণি ইচ্ছাধীন ফঙ্ক কিংবা ইচ্ছাধীন বহুভূত লেখিপারে তেম সেই অর্থে ফঙ্কসনগু ব্যাখ্যা করে যা পলিনোমিয়াল কার্য অটে যা আপনার এক স্পেস ঠিক ভাবে ব্যাখ্যা করে ফঙ্ক ক্ষেত্রে কণ মানদণ্ড দেখিছি। এসর ইচ্ছাধীন ফঙ্ক নেওয়া দি লিমিট মধ্যে ডিএকস উপরে ଇଣ୍ଟିଗ୍ରେଟେଡ ହୋଇଥିବା ଏକ୍ସର ମୋର ଏକ ସୀମା ବି କୁ ରଖିବା ଯଦି ଧରାଯାଉ ତୁମର ପାଖରେ ପାର୍ଟିକଲ ଅଛି ପାର୍ଟିକଲ ବକ୍ସ ଇଣ୍ଟିଗ୍ରେଟେଡ ସହିତ ଏକ

ପୂର୍ବ କେସ୍ ପରି ଯେଉଁଠାରେ ମୁଁ ସ୍କ୍ୱୟାର୍ ସମନ୍ୱିତ କ୍ରମ ବିଷୟରେ କହିଥିଲି ଏହା ହେଉଛି ବର୍ଗ ଇଣ୍ଟିଗ୍ରେବଲ୍ ଫଙ୍କସନ୍ ଆମେ ଅତିକମରେ ସାହିତ୍ୟରେ ସୂଚିତ କରୁ ଏହାକୁ କ୍ୟାପିଟାଲ୍ ଏଲ୍ ଦୁଇ ଭାବରେ ସୂଚିତ କରାଯାଇଛି ଏବଂ ତାପରେ ଆପଣ ଏ ଏବଂ ବି ମଧ୍ୟରେ ବାଉଣ୍ଡରୀ ବିନ୍ଦୁ ମଧ୍ୟ ଦିଅନ୍ତି ତେଣୁ ଚାଲନ୍ତୁ ସରଳ ସେଟ୍ ଫଙ୍କସନ୍ ନେବା ଯାହା ଏଲ୍ ଦୁଇଟି ମାଇନସ୍ ଏକ ସହିତ ପ୍ଲସ୍ ଏକ ଆପଣ ବୁଝିପାରିବେ ମୁଁ କ'ଣ କହୁଛି ଏକ୍ସ ମାଇନସ୍ ଏକରୁ ପ୍ଲସ୍ ଗୋଟିଏ ପର୍ଯ୍ୟନ୍ତ ମୂଲ୍ୟ ନେଇଥାଏ ଏହା ହେଉଛି ଏକ ସରଳ କାର୍ଯ୍ୟଗୁଡ଼ିକର ଏକ ସରଳ ସେତ୍ ଯାହାକୁ ଆମେ ପଲିନୋମିଆଲ୍ ପାୱାର ସ୍କ୍ୱାର୍ଡ଼ର ଶକ୍ତି ଇତ୍ୟାଦି ବିଷୟରେ ଚିନ୍ତା କରିପାରିବା ତାହା ଏକ ଭଲ ଆଧାର ଗଠନ କରେ କି ଆମେ ସେହି ଆଧାରକୁ ବ୍ୟବହାର କରି କୌଣସି ପଲିନୋମିଆଲ୍ ଲେଖିପାରିବା ସେମାନେ ଏକ ଅର୍ଥୋଗୋନାଲ୍ ଆଧାର କିମ୍ବା ଅଣଅର୍ଥୋଗୋନାଲ୍ ଆଧାର ଗଠନ କରନ୍ତି କି ଅଣଅର୍ଥୋଗଲ୍ ଆଧାର ଠିକ୍ ଆମେ ଜାଣୁ ଅନ୍ତତଃ ପକ୍ଷେ ଜାଣିବା ଯେତେବେଳେ ଆମେ ଏହା କରିବା ଓ୍ୱେ ଫଙ୍କସନ୍ ପଚାରିକତା ସେମାନେ ଏକ ଅଣଅର୍ଥୋଗଲ୍ ଆଧାର ଗଠନ କରନ୍ତି ସେଗୁଡ଼ିକ ଅସାଧାରଣ ନୁହେଁ ତେଣୁ ଆପଣ ଜାଣନ୍ତି କିପରି ନର୍ମାଲାଇଜେସନ୍ କରିବେ ନର୍ମାଲାଇଜେସନ୍ ଏହା ସହିତ ସମାନ ଏବଂ ଅର୍ଥୋଗୋନାଲ୍ କଣ୍ଡିସନ୍ ହେଉଛି ଯଦି ଆପଣଙ୍କର ଦୁଇଟି ଫଙ୍କସନ୍ ଏଫ୍ ଗୋଟିଏ ଏବଂ ଏଫ୍ ଦୁଇଟି ଅଛି ଗୋଟିଏ ବାକ୍ସରେ ତୁମର ପାର୍ଟିକଲ୍ ଯଦି ତୁମେ ପିଏସ୍ଆଇକୁ ପ୍ରଥମ ଉତ୍ତେଜିତ ଅବସ୍ଥାକୁ ଗ୍ରାଉଣ୍ଡ ଷ୍ଟେଟ୍ ସହିତ ଇଣ୍ଟିଗ୍ରେଟ୍ କର ତୁମେ ଜାଣ ଯେ ଏହା ଶୂନ୍ୟ ହେବ ତାହା ହେଉଛି ଅର୍ଥୋଗୋନାଲ୍ କଣ୍ଡିସନ୍ ତେଣୁ ଆପଣ ଏହି ଆଧାରରେ କରିବାକୁ ଚାହାନ୍ତି गुडिक अर्थोगोनाल कर्ज्य नुहेँ तुमे जहाँ क म अथगोनाल फङ्कसन कम्बा अर्थर्नोमाल्ल फङ्कसन पाँच ग्रामसिमि अर्थोगोनालइजन आमको फङ्कसन स्पेस्रे ग्रामसिमि अर्थोगोनालइजन पढ्य बर्तमान आपे यहाँ आरम्भ गरिपारे आसन्तु प्रारम्भिक को चिकित्सा ଏହା ହେଉଛି ଫଙ୍କସନ୍ କିଛି ନର୍ମାଲାଇଜେସନ୍ ସିକୁ ଶୂନ୍ୟର ପାରରେ ଏକ୍ସ ନୁହେଁ ତାପରେ ଆମେ ପ୍ରଥମେ କ'ଣ କରିବା ଏହି କାର୍ଯ୍ୟକୁ ନର୍ମାଲାଇଜ୍ କରିବା ଆବଶ୍ୟକ ତାପରେ ଆମେ ଏହାକୁ ଫାଇ ଜିରୋ ବୋଲି କହିବୁ ତେଣୁ ଆସନ୍ତୁ ସେହିଭଳି କରିବା ଯାହାକୁ ଆମେ ପିଏସ୍ଆଇ ଏକ ବୋଲି କହିଥାଉ ଯାହା ପରବର୍ତ୍ତୀ ଫଙ୍କସନ୍ ସହିତ ସମାନ ଯାହା ଏକ୍ସରେ କେବଳ ଲିନିୟର୍

ଆମେ ଏହି ପଲିନୋମିଆଲ୍କୁ ନେଇପାରିବା ଆପଣ ଏକ୍ସର ଦୁଇଟି ପାୱାରକୁ ମଧ୍ୟ ଯାଇପାରିବେ ଯେଉଁଠାରେ ଏନ୍ ବହୁତ ବଡ଼ ମୂଳ କାର୍ଯ୍ୟ ଅଟେ ଆପଣ କରିପାରିବେ କାହିଁକି କାରଣ ସୀମା ଅଞ୍ଚଳଗୁଡ଼ିକ କେବଳ ମାଇନସ୍ ଗୋଟିଏ ଏବଂ ପ୍ଲସ୍ ଗୋଟିଏ ତୁମେ ତାହା ଅତିକ୍ରମ କରୁନାହାଁ ତେଣୁ ଇନଫିନିଟିର ପାୱାର ପାଇଁ ଏକ୍ସ ଏହାର ବାଉଣ୍ଡରୀ ମଧ୍ୟରେ ଅଧିକାଂଶ ଏକ କିମ୍ବା ମାଇନସ୍ ହୋଇପାରେ ଇନଫିନିଟିର ପାୱାର ଗୋଟିଏ ତେଣୁ କିଛି ଅର୍ଥରେ ଏହି ଆଧାର ଫଙ୍କସନ୍ ହେଉଛି ମାଇନସ୍ର ଏଲ୍ ଦୁଇଟି ପାଇଁ ଏକ ଅନୁମତିପ୍ରାପ୍ତ ଆଧାର କାର୍ଯ୍ୟ ତୁମେ ଏହା କରିପାରିବ ନାହିଁ ଯଦି ତୁମେ ଏହାକୁ ମାଇନସ୍ ସୋସିମତା ସହିତ ପ୍ଲସ୍ ଇନ୍ଫିନିଟିକୁ ପରିଣତ କର ତାହା ହେଉଛି ସମସ୍ୟା ଠିକ୍ ତୁମେ ତାହା ଦେଖୁଛ କିନ୍ତୁ ଆମକୁ

देरीजिबा किन्तु बर्तमान चालन्तु निजकु माईनस वेल दुईटी रू गोटियकु जोडिबा पाई सिमीत रखिवा तेब्बे मुळ दुईटी द्वारा एठारे कण नहीं सेही परीभाबरे आपण एठार गोटियरू स्टेटर प्रोजेक्शन बाहर करीपारीबे ଏହା ଏକ ସ୍ୱାଭାବିକ ଫଙ୍କସନ୍ ହେବ ପ୍ରକୃତରେ ଆପଣ ସେ ନୁହେଁ ଯାହା ଠିକ୍ କରିବାକୁ ଚେଷ୍ଟା କରନ୍ତି ଏବଂ ତା'ପରେ ତାହା ବ୍ୟବହାର କରନ୍ତୁ ଏବଂ ତାପରେ ଆପଣ ଦେଖାଇପାରିବେ ଯେ ଏହା ଗୋଟିଏ କିନ୍ତୁ ଯଦି ଆପଣ ଏହାକୁ ମାଇନସ୍ ଏକରୁ ପ୍ଲସ୍ ଲିମିଟ୍ ମଧ୍ୟରେ କରିବାକୁ ଚେଷ୍ଟା କରନ୍ତି ଏକ୍ସର ଏଫ୍ ଶୂନ୍ୟ ଏବଂ ଏକ୍ସର ଏଫ୍ ମଧ୍ୟରେ ଥିବା ଅର୍ଥୋଗୋନାଲିଟି ସହିତ କ'ଣ ହୁଏ ଏହା ଶୁନ ନା କିମ୍ବା ହଁ ତାହା ଏପରିକି ଫଙ୍କସନ୍ରେ ଏହା ଏକ ଅଦ୍ଭୁତ ଫଙ୍କସନ୍ এবং এহা マイ নসকুরু প্লাস কো যাওচি आपण দেখাই পারিবে যে এক সহিত এফ নোহে অর্থগোণাল তেনু। জেতেবেলে মু লিখিবা কো চাহে তাপরে পরবতী স্টেট প্রথম অবস্থা কোন তুচ্ছ अटे ତୁମେ ଏହାକୁ ଅଥର୍ନୋମାଲ୍ ବେସ୍ ସେଟ୍ ସହିତ ସମ୍ପୃକ୍ତ ହେବା ପାଇଁ ଏକ ସ୍ୱାଭାବିକ ଭାବରେ ବାଛିପାରିବ ଦ୍ୱିତୀୟ ଅବସ୍ଥା ଯେତେବେଳେ ମୋତେ ପିଏସ୍ଆଇ ଏକରୁ କରିବାକୁ ପଡ଼ିବ ମୋତେ ଏହି ଫଙ୍କସନ୍ର ପ୍ରୋଜେକ୍ସନ୍କୁ ଏଫ୍ର ଏକ୍ସ ନୁହେଁ ସ୍ପେସ୍ରେ ମୁଁ କରିବା ଆବଶ୍ୟକ କରେ କାରଣ ଏହା ଫାଏ ନୁହେଁ ଯାହା ଏକ୍ସର ଏଫ୍ଏସ୍ ସହିତ ସମାନ ନୁହେଁ ଶୂନ୍ୟର ପାୱାର ଉପରେ ଗୋଟିଏ ରୁଟ୍ ଦୁଇ ଏବଂ ଏକଶ ଯାହାକି କିଛି ନୁହେଁ କିନ୍ତୁ ଏହା ଗୋଟିଏ ଉଭୟ ରୁଟ୍ ଯାହା ମୁଁ ଜାଣିବାକୁ ଚାହୁଁଛି ଫାଏ କ'ଣ ମୁଁ ପିଏସ୍ଆଇ ଏକ ମାଇନସ୍ ଡାହାଣରୁ ଆରମ୍ଭ କରିବି ଆପଣ ଫାଏ ସହିତ ଫାଏ ସହିତ ଫାଏ ସହିତ ନିଅନ୍ତି ନାହିଁ ଏବଂ ତାପରେ ସେହି ଭିତର ପ୍ରଡ଼କ୍ଟକୁ ରଖିବାକୁ ଥିବା ସଂଖ୍ୟାର ଯାହା ମୁଁ ରଖିଛି ଯେ ନର୍ମାଲାଇଜେସନ୍ ହେଉଛି ଏକ ଫାଇ ନାଇ ଗଣନାକାରୀ ଭେଟର୍ ସ୍ପେସ୍ରେ ଆପଣ ଯାହା କରିବେ ବର୍ତ୍ତମାନ ଆମକୁ ଲେଖିବାକୁ ପଡ଼ିବ ଯେ ଫଙ୍କସନ୍ ସ୍ପେସ୍ରେ ଉତ୍ପାଦରେ ଥିବା ଏହି ଆଭ୍ୟନ୍ତରୀଣ ପ୍ରଡ଼କ୍ଟଟି ଏଫ୍ର ଶୂନ୍ୟ ହେବ ଏକ୍ସ ମଧ୍ୟରୁ ଗୋଟିଏ ଷ୍ଟାର୍ ଡିଏକ୍ସ ମାଇନସ୍ ଏକରୁ ପ୍ଲସ୍ ମଧ୍ୟରେ ତେଣୁ ଏହା ତୁମର ଫାଇ ନୁହେଁ ପିଏସ୍ଆଇ ସହିତ ସମାନ ଏବଂ କ'ଣ ହେବାକୁ ଯାଉଛି ତାହା ହେଉଛି ଏକ୍ଶ ମଧ୍ୟରୁ ଗୋଟିଏ ଏ ମଧ୍ୟରୁ ଗୋଟିଏ ହେଉଛି ସି ଗୋଟିଏ ଥର ଏକ୍ଶ ସଫା ଏ ଫୋଟିଏ ହେଉଛି ସି ଥରେ ଏକ୍ସ ତେଣୁ ଏହା ଏକ କନଷ୍ଟାଣ୍ଟ ହେବ ଏବଂ ମାଇନସ୍ରୁ ପ୍ଲସ୍ ପର୍ଯ୍ୟନ୍ତ ଏକ୍ସ ଇଣ୍ଟିଗ୍ରେସନ୍ ଶୂନ୍ୟ ହେବ ତେଣୁ ତୁମେ ଏହି ଶବ୍ଦ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ ତୁମେ କେବଳ ପିଏସ୍ଆଇ ଗୋଟିଏ ନେଇପାରିବ ଏବଂ ସେହି ଫାଏକୁ ନର୍ମାଲାଇଜ୍ କରିପାରିବ ଯାହା ତୁମ ସିକୁ ଦେବ ଏବଂ ତୁମର ପରବର୍ତ୍ତୀ ଷ୍ଟେଟ୍ ଫାଏ କ'ଣ ନିର୍ଣ୍ଣୟ କରିବ ଠିକ୍ ତେଣୁ ଆପଣ ଲେଖିପାରିବେ ଫାଏ କ'ଣ ତାହା କ'ଣ ସିଆନ୍ କୋଏଫି ଆପଣ ଏହାକୁ ଯାଞ୍ଚ କରିପାରିବେ କି ଠିକ ଅଛି ତେଣୁ ତୁମେ ମୂଳକୁ ତିନିରୁ ଦୁଇ ମୂଳର ତିନିରୁ ଦୁଇ ସ୍କୋୟାର ରୁଟ୍ ପାଇବ ପରବର୍ତ୍ତୀ ଗୋଟିଏ ଜିନିଷ ଯାହା ବିଷୟରେ ତୁମେ ଚିନ୍ତା କରିବା ଉଚିତ ସମାନ ତର୍କ ହେବ ନାହିଁ ଏହାର ଅଦ୍ଭୁତ ଏବଂ ଏକ ଫଙ୍କସନ୍ ମଧ୍ୟରେ ଓଭର ଅପ୍ ନଥିଲା ଏହା ଏପରିକି ଏବଂ ସେଟ୍ ପାଇଁ ପ୍ରୋଜେକ୍ସନ୍ ପାଇଁ ଏହା ଏକ ଅଦ୍ଭୁତ ଘଟଣା କିନ୍ତୁ ଏହି ଅବସ୍ଥା ପାଇଁ ଏହାର ଏକ ପ୍ରୋଜେକ୍ସନ୍ ରହିବ କି ତେଣୁ ଫାଏ ଜିରୋ ସହିତ ପିଏସ୍ଆଇ ଦୁଇଟି ରାଜ୍ୟର ପ୍ରୋଜେକ୍ସନ୍ ନେଇ ଆପଣଙ୍କୁ ଗ୍ରାମସୀମୀ ଅର୍ଥୋଗୋନାଲାଇଜେସନ୍ କରିବାକୁ ପଡ଼ିବ ଏହି ପାର୍ଶ୍ୱରେ ଆପଣ ଚେଷ୍ଟା କରିପାରିବେ ତେଣୁ ଏହି ଗୁଣଗୁଡ଼ିକ ବ୍ୟବହାର କରନ୍ତୁ ଫାଏରୁ ମୂଳ ନୁହେଁ ଫାଏ ଗୋଟିଏ ହେଉଛି ମୂଳ ତିନିରୁ ଦୁଇ ଗୁଣ ଏକଶ ତେଣୁ ସେହି ଦୁଇଟି ନର୍ମାଲାଇଜେସନ୍ କଣ୍ଡିସନରୁ ସିଧା ଆଗକୁ ଆପଣ ଠିକ୍ କରିପାରିବେ ଏହି ଦୁଇଟି କାର୍ଯ୍ୟ ତୃତୀୟଟି ବିଷୟରେ କ'ଣ ଦୁଇଟି ଏକ୍ସ ଆପଣ ଏହାକୁ ଚେଷ୍ଟା କରିପାରିବେ କି ସମାନ ପ୍ରଣାଳୀ ଏ ଦୁଇଟି ଫଙ୍କସନ୍ ବାହାର କରେ ଫାଏ ନୁହେଁ ତାହା ହେଉଛି ଫାଏ ସହିତ ପ୍ରୋଜେକ୍ସନ୍ ଫଙ୍କସନ୍ ସ୍ପେସ୍ ନୁହେଁ ଆଭ୍ୟନ୍ତରୀଣ ପ୍ରଡ଼କ୍ଟକୁ ଇଣ୍ଟିଗ୍ରେସନ୍ ଏକ୍ସ ଦ୍ୱାରା ବଦଳାଯିବ ଏକ ଡମି ଭେରିଏବଲ୍ ତେଣୁ ମୁଁ ଏକ୍ସ ପ୍ରାଇମ୍ ଭାବରେ କଲ୍ କରେ କାରଣ ମୋର ଏଠାରେ ଏକ୍ସ ଅଛି ଦ୍ୱନ୍ଦ୍ୱ କରିବାକୁ ଚାହୁଁନାହାନ୍ତି ତାହା ହେଉଛି ଠିକ୍ ଅଛି ମାଇନସ୍ ଗୋଟିଏ ପ୍ଲସ୍ ଗୋଟିଏ କାରଣ ଭେକ୍ତର ସ୍ପେସ୍ ସ୍କୋୟାର୍ ଇଣ୍ଟିଗ୍ରେବଲ୍ ଫଙ୍କସନ୍ ସହ ଏଲ୍ ଦୁଇଟି ମାଇନସ୍ ଗୋଟିଏରୁ ପ୍ଲସ୍ ଗୋଟିଏ ଉପରେ ତେଣୁ ଆପଣ ଷ୍ଟେଟ୍ର ଆଭ୍ୟନ୍ତରୀଣ ପ୍ରଡ଼କ୍ଟକୁ ନିଅନ୍ତି ଏପ୍ ଦୁଇଟି ସହିତ ଫାଏ ସହିତ ଫଙ୍କସନ୍ ସ୍ପେସ୍ କିମ୍ବା ୱେ ଫସନ୍ ନୋଟିସରେ ଏହା ନୁହେଁ ତେଣୁ ମୁଁ ଫଙ୍କସନ୍ ପାଇଁ ଗ୍ରାମ ସ୍କିମି ଡର୍ଥଗୋନାଲାଇଜେସନ୍ କରୁଛି ଏହା ସ୍ପଷ୍ଟ ଅଟେ ମୋର ପ୍ରାରମ୍ଭିକ ଅବସ୍ଥା ଅଛି ପରେ ମଧ୍ୟ ନର୍ମାଲାଇଜ୍ ହେବା ପରେ ନର୍ମାଲାଇଜେସନ୍ ହେଉଛି ସ୍କୋୟାର ବ୍ରାକେଟ୍ ଯାହା ଯାହା ଆପଣଙ୍କୁ ଦିଅନ୍ତି ତାହା ଆପଣଙ୍କୁ ସେହି ସ୍କୋୟାର୍ ବ୍ରାକେଟ୍ର ନେବାକୁ ପଡ଼ିବ ଯାହା ମାଇନସ୍ ଫେକ ଏବଂ ପ୍ଲସ୍ ମଧ୍ୟରେ ଡିଏକ୍ସ ଉପରେ ଇଣ୍ଟିଗ୍ରେଟ୍ ହେବ ଏବଂ ନର୍ମାଲାଇଜେସନ୍ ଠିକ୍ କରିବ ତୁମେ ଏହି ପଦକ୍ଷେପ କରିବ ଶେଷରେ ଏଥିରୁ ସି ଦୁଇଟି କ'ଣ ଏହି ଫାଏ ଯାହା ମୁଁ ଜାଣିବା ଆବଶ୍ୟକ କରେ ଏହା କରିବାକୁ ସରଳ ସରଳ ଇଣ୍ଟିଗ୍ରେସନ୍ କାର୍ଯ୍ୟ କରିପାରିବ ଆପଣ ସମସ୍ତେ ଅନ୍ତତଃ ପକ୍ଷେ ଯାଞ୍ଚ କରିବାକୁ ଚେଷ୍ଟା କରୁଛନ୍ତି କି ସି ଦୁଇଟି ମୂଳ ଫାଏ ଆଠଟି ଏବଂ ଫାଏ ଦୁଇଟି ଏକ୍ସର ଫାଏ ଦୁଇଟି ହେବ ଯାଞ୍ଚ କରନ୍ତୁ ତେଣୁ ମୁଁ ଏହାକୁ ଏକ ফর্মে রখিছি আপনার যাঞ্চ পারিবে যে ফায়ে দুইটি একশো স্বাভাবিক হয়েছি যা দ্বারামু ফায়ে দুই স্টার ফায়েশ উপরে মাইন সু প্লস মধ্যে ইন্টিগ্রেটেড হয়েছি তুমি গোটিয়ে হওয়া দেখে এঠারে কিছি স্পষ্ট হয়েছি যদি ফায়ে শূন্য কেবল এক কনস্টা ফায়ে দুই একশো दुईटी दुयटी शून्यर पावर सहित जडित तणुएी सर्वोच्च डिग्री सूचित एहा निम्न डिग्री किंबदंती तुम्ही जेव्हा आपण को पलनोमियाल पीएल रो राधिक विस्तार मु केवल फंक्शन स्पेस रे ग्राम सीमिट अर्थोगोनालयजेस प्रयोग कली ফায় সুনকু ব্যবস্থিত ভাবরে নির্ণয় করুছি ফায় এক ফায় দুই যাহা কি লিজেন্ডারি পলিনোমিয়াল রূপে পরিণত হুয়ে এবং সেহি সেট এল দুইটি মাইনস গোটিয়ে সহিত প্লাস গোটিয়ে অটে লিজেন্ডারি পলিনোমিয়াল সাধারণত কেউপিএল কোস কোস ঠিক ভাবরে লেখা যায় কোস থিটা मायनस करू प्लस पर्यंत मूल्य नाही थाय तेनु एहा को स्थिटारो पीएल रो एल, एल दुईटी माइनस रो एको एलिमेंट मते एठारे बंद करीबा को दियो